ବେଲଗୁଣ୍ଠା ପୋଲିସ ଓ ପ୍ରେସ୍ କ୍ଲବ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ସାର୍, ପରିଚୟଟା ଦେବେ? ବର୍ତ୍ତମାନ ରକ୍ତ ଭଣ୍ଡାରରେ ଯେଉଁ ରକ୍ତର ଅଭାବ ରହିଛି କରୋନାର ମହାମାରୀ ସମୟରେ, ତାକୁ ଆଖି ଆଗରେ ରଖି ଆମେ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପର ଆୟୋଜନ ଆଜି କରିଛୁ। ସେଥିରେ ଆମକୁ ବେଲଗୁଣ୍ଠା ପ୍ରେସ୍ କ୍ଲବ ବହୁତ ସହଯୋଗ କରିଛନ୍ତି। ଲୋକାଲ ସରପଞ୍ଚ, ସମିତି ସଭ୍ୟ, ଲୋକାଲ ଲୋକମାନେ ଆମକୁ ଏଇଥିରେ ବହୁତ ସ୍ୱେଚ୍ଛାକୃତ ଭାବେ ଆସି ସେମାନେ ବ୍ଲଡ୍ ଡୋନେଟ୍ କରିଛନ୍ତି। ସେମାନଙ୍କୁ ଆମ ପ୍ରଦାନ ତରଫରୁ ବହୁତ କରିଥିଲେ। ବହୁତ ଧନ୍ୟବାଦ। ବେଲଗୁଣ୍ଠା ଥାନା ଅଧିକାରୀ ପ୍ରକାଶ କୁମାର ସାହୁ, ଥାନାର ସମସ୍ତ କର୍ମଚାରୀ ଏବଂ ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ର ଏବଂ ସମସ୍ତ ସାମ୍ବାଦିକଗଣ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ସାର୍, ପରିଚୟଟା ଦେବେ? ମୁଁ ପ୍ରଦ୍ୟୁମ୍ନ ପାତ୍ର, ବେଲଗୁଣ୍ଠା ପ୍ରେସ୍ କ୍ଲବର ସଭାପତି। ବର୍ତ୍ତମାନ ଯେଉଁ କରୋନା ସମୟରେ ବି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆରମ୍ଭ କଲେ, ତ ବର୍ତ୍ତମାନ ଆଜି ଆମର କେତେ ଜଣ ଦେଇଛନ୍ତି, କେତେ ୟୁନିଟ୍ ଆଦାୟ ହେଇଛି? ବର୍ତ୍ତମାନ ତ 50 ଉପରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କଲେଣି। ବର୍ତ୍ତମାନ ଚାଲିଛି। ଆମର ପ୍ରାୟ ପାଖାପାଖି 60 ହେବ ବୋଲି ଆମେ ଅନୁମାନ କରୁଛୁ। ତ ଦେଖନ୍ତୁ, ବେଲଗୁଣ୍ଠା ପ୍ରେସ୍ କ୍ଲବର ସଭାପତି ହିସାବରେ ଆମେ ଯାହା ଖବରରୁ ଜଣାପଡ଼ିଛି ଯେ ପୂର୍ବରୁ ଆପଣ କରୋନା ପଜିଟିଭ୍ ଆସିଥିଲେ। ଆପଣ ବର୍ତ୍ତମାନ ଆପଣଙ୍କ ସଚେତନତା ହିସାବରେ ଜନସାଧାରଣଙ୍କୁ କ'ଣ କହିବେ? କରୋନା ପଜିଟିଭ୍ ଆସିଲା, ଆସିଲା ପରେ ମେଡ଼ିକାଲରେ ଆଡ଼ମିଟ୍ ହେବାକୁ ପଡ଼ିଲା। ଭଗବାନ କୃପାରୁ, ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦରୁ ଭଲ ହେଇକରି ଆସିଲି। ଆସିବା ପରେ ଆମେ ତ ସବୁବେଳେ ସଚେତନ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ବ୍ଲଡ଼ର ବି ବହୁତ ଅଭାବ ରହିଛି। ତେଣୁ ଆମେ ବେଲଗୁଣ୍ଠା ଥାନା ଅଧିକାରୀ ପ୍ରକାଶ ଭାଇ, ଆମ ପ୍ରେସ୍ କ୍ଲବ ମିଳିତ ଭାବେ ଏକ ରକ୍ତଦାନ ଶିବିର କରିବା ପାଇଁ ଆମେ ନିଷ୍ପତ୍ତି ନେଲୁ। ତାହା ଆଜି କଲୁ ଏବଂ ସଫଳ ବି ହେଲା। ଧନ୍ୟବାଦ। ଏଥିସହ ସରପଞ୍ଚମାନେ ମଧ୍ୟ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବେଲଗୁଣ୍ଠାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, ବିଏସ୍ ନ୍ୟୁଜ୍।